ଆସନ୍ତୁ, ଆଜି ବନାଇବା କଟକ ପ୍ରସିଦ୍ଧ 3 ଇନ୍ 1 ସ୍ପେଶାଲ ବରା। କେମିତି ହୁଏ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। 3 ଇନ୍ 1 ବରା ପାଇଁ ମୁଁ ଫାଷ୍ଟ 250 ଗ୍ରାମ ବିରିକୁ ବତୁରେଇକି ରଖିଦେଇଥିଲି। ଏବେ ତାକୁ ମୁଁ ଧୋଇ ନେବି। ସେଇଭଳି ଭାବେ 200 ଗ୍ରାମ ବୁଟ ଡାଲିକୁ ମଧ୍ୟ ବତୁରେଇକି ରଖିଦେଇଥିଲି। ୟାକୁ ମଧ୍ୟ ଭଲ ଭାବେ ଧୋଇ ନେବା। ବିରିରେ ହାଲକା ପାଣି ଦେଇକି ବାଟି ନେବା। ତାକୁ ବେଶୀ ପାଣିଆ କରିବା ନାହିଁ। ବିରି ବଟା ହୋଇଗଲା। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ସେଇଭଳି ଭାବେ ବୁଟ ଡାଲିକି ମଧ୍ୟ ବାଟି ନେବା। ମୁଁ ଜଗ୍ରେ କିଛି ବୁଟ ଡାଲି ଦେଲି। ସେଥିରେ ଚାରୋଟି ଲଙ୍କା ନେଇଛି। ଆପଣଙ୍କର ଯେତିକି ରାଗ ଦରକାର, ଆପଣ ସେତିକି ଲଙ୍କା ନେବେ। କିଛି ରସୁଣ ନେଇଛି। ଖଣ୍ଡେ ଅଦାକୁ ଦୁଇ ଖଣ୍ଡ କରି ନେଇଛି। ଚାଲନ୍ତୁ, ଏବେ ଭଲ ଭାବେ ବାଟି ନେବା। ବଟା ହୋଇଗଲା। ଏବେ ଗୋଟେ ଜାଗାକୁ କାଢ଼ିଦେବା। ୟାକୁ ଏଇଭଳି ଭାବେ ଦରବଟା କରି ଛାଡ଼ିଦେବା। ବିରି ବଟାରେ ଏବେ ଆମେ ଅଳ୍ପ ସୁଜି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏହାକୁ ଭଲ ଭାବେ ଫେଣେଇ ନେବା। ଫେଣେଇ ସାରିଲା ପରେ ତାକୁ 4ରୁ 5 ଘଣ୍ଟା ଛାଡ଼ିଦେବା ଫୁଲିବା ପାଇଁ। ସେଇଭଳି ଭାବେ ବୁଟ ଡାଲି ବଟାରେ କିଛି ସୁଜି, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଫେଣେଇ ଦେବା। ତାକୁ ବି ମଧ୍ୟ 4ରୁ 5 ଘଣ୍ଟା ଛାଡ଼ିଦେବା। ମୁଁ ଆଗରୁ ଦୁଇଟି ଆଳୁ ସିଝେଇକି ନେଇଯାଇଥିଲି। ଏବେ ଆଳୁ ପୁର ପାଇଁ ମସଲା ପ୍ରସ୍ତୁତି କରିବା। ଖଣ୍ଡେ ଅଦା ନେବା। ଦୁଇଟି କଞ୍ଚା ଲଙ୍କା ମୁଁ ନେଇଛି। ଆପଣଙ୍କର ଯେତିକି ରାଗ, ଆପଣ ସେତିକିଟା କଞ୍ଚା ଲଙ୍କା ନେବେ। ୟାକୁ ଭଲ ଭାବେ କୁଟି ନେବା। ଏବେ ମୁଁ ମସଲାକୁ କୁଟି ନେଲି। ଏବେ ଚାଲନ୍ତୁ, କଢ଼େଇ ବସେଇବା। କଢ଼େଇ ଗରମ ହୋଇଗଲାଣି। ଏବେ ଚାଲନ୍ତୁ, ଅଳ୍ପ ତେଲ ଆଡ଼୍ କରିବା। ତେଲ ଗରମ ହୋଇଗଲେ ହାଫ୍ ଚାମଚ ଫୁଟଣ ନେବା। ଫୁଟଣଟି ଭଲ ଭାବେ ଫୁଟି ଆସିଲେ ସେଥିରେ କୁଟି ରଖିଥିବା ମସଲାକୁ ଆଡ଼୍ କରିବା। ଏବେ ୟାକୁ ଭଲ ଭାବେ ମିଶାଇ ଦେବା। ମସଲା ଭଲସେ କଷି ନେବା। ସେଥିରେ ହାଲକା ପାଣି ଦେଇଦେବା। ଏବେ ମସଲା ଦେହରେ ହାଫ୍ ଚାମଚ ହଳଦୀ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ୟାକୁ ଭଲ ଭାବେ ମିଶାଇ ଦେବା। ଏବେ ଚାଲନ୍ତୁ, ଆଳୁ ପ୍ରସ୍ତୁତ କରିବା। ଆଳୁକୁ ମୁଁ ଭଲ ଭାବେ ଚକଟି ନେଲି। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଲି। ତାକୁ ଭଲ ଭାବେ ମିଶାଇ ଦେଲି। ଏବେ ମୁଁ ସେଥିରେ କିଚେନ୍ କିଙ୍ଗ ମସଲା ଆଡ଼୍ କଲି। ଏବେ ୟାକୁ ଭଲ ଭାବେ ମିଶାଇ ଦେବା। ଚକଟି ରଖିଥିବା ଆଳୁକୁ ଏଥିରେ ଏବେ ଆଡ଼୍ କରିଦେବା। ଏବେ ଆଳୁ ଦିହରେ ମସଲାକୁ ଭଲ ଭାବେ ମିଶାଇ ଦେବା। ଏବେ ଏଥିରେ ଗରମ ମସଲାକୁ ପକାଇଦେବା। କାଟି ରଖିଥିବା ଧନିଆ ପତ୍ର ପକାଇକି ଭଲ ଭାବେ ମିଶାଇ ଦେବା। ଏବେ ଆମର ଆଳୁ ପୁର ପ୍ରସ୍ତୁତ ହୋଇଗଲା। ଏବେ 4ରୁ 5 ଘଣ୍ଟା ହୋଇଗଲାଣି। ବିରି ଭଲ ଭାବେ ଫୁଲି ଯାଇଛି। ବାଟି ରଖିଥିବା ବିରିରେ କଟା ଧନିଆ ପତ୍ର ପକାଇଦେବା। ସେଇଭଳି ଭାବେ ବାଟି ରଖିଥିବା ବୁଟ ଡାଲି ଆଣରେ ଧନିଆ ପତ୍ର ପକାଇଦେବା। ଏବେ ବିରିରେ ଆମ୍ବ କଷି ଅଦାକୁ କୁଟି ନେଇ ପକାଇଦେବା। ସେଇଭଳି ଭାବେ ବୁଟ ଡାଲି ବଟାରେ ମଧ୍ୟ ଆମ୍ବ କଷି ଅଦା ପକାଇଦେବା। ମୁଁ କାଟି ରଖିଥିବା ପିଆଜକୁ ବିରି ବଟାରେ ପକାଇଦେଲି। ଭୃସଙ୍ଗ ପତ୍ରକୁ ବିରି ବଟାରେ ପକାଇଦେଲି। ସେଇଭଳି ଭାବେ ବୁଟ ଡାଲି ବଟାରେ ଭୃସଙ୍ଗ ପତ୍ର ପକାଇଦେଲି। ବିରି ବଟାରେ କିଛି ପରିମାଣର ଜିରା ନେଲି। ଏବେ ବିରି ବଟାକୁ ଭଲ ଭାବେ ମିଶାଇ ଦେବା। ସେଇଭଳି ଭାବେ ବୁଟ ଡାଲି ବଟାକୁ ମଧ୍ୟ ସେଇଭଳି ଭାବେ ମିଶାଇ ଦେବା। ଏବେ କଡ଼େଇରେ ତେଲକୁ ନେବା। ତେଲ ଗରମ ହୋଇଗଲେ ଛାଣିବା। ଏବେ ଆଳୁ ପୁରକୁ ଏଇଭଳି ଭାବେ ଗୋଲ କରି ଚାରିପଟୁ ଚାପି ନେବା। ସବୁ ଆଳୁ ପୁରକୁ ଏଇଭଳି ଭାବେ କରିନେବା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଥ୍ରୀ ଇନ୍ ବରା। ମୁଁ ପ୍ରଥମେ ବାଟି ରଖିଥିବା ବୁଟ ଡାଲି ବରାର ଆଣକୁ ଗୋଲ କରିଦେଲି, ସେଥିରେ ଆଳୁ ପୁରକୁ ଦେଲି ଓ ତା ଉପରେ ବାଟି ରଖିଥିବା ବିରିକୁ ଚାରିଆଡ଼ୁ ଚାପି ନେଲି। ଏବେ ୟାକୁ କଢ଼େଇ ଦିହରେ ପକାଇବା। ଏଇଭଳି ଭାବେ ତାକୁ ଏପଟ ସେପଟ କରି ଛାଣି ନେବା। ଏବେ ଆମର ଥ୍ରୀ ଇନ୍ ୱାନ୍ ବରା ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ରେଡ଼ି ହେଇଗଲା ଥ୍ରୀ ଇନ୍ ୱାନ୍ ସ୍ପେଶାଲ୍ ବରା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ତ ନିଶ୍ଚିତ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ହଁ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନେ ବି ନିଶ୍ଚିତ ଟ୍ରାଏ କରିବେ। ଜୟ ଜଗନ୍ନାଥ। ମୁଁ ରହିଲି, ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଦେଖାହେବ।